जय जगन्नाथ, मु अम्लान नायक स्वागत करुछि मोर ए चैनल को। आउ वर्तमान रो किछि गुरुत्वपूर्ण लेटेस्ट अपडेट जहाँ किछि आपण मानको निहेति जानबा आवश्यक सेति पई निश्चित भिडियो टिकु शेष पर्यंत देखंतु। ता छडा एमिति सत एवं परफेक्ट अपडेट पाउथबा पई ए अम्लान नायक चैनल को अल्प किछि दिन रही 6.5 लाख सब्सक्राइबर माइलस्टोन आपण माने पार करिया पई जेथुं सेति पई आपण समस्तंको हृदय बहुत बहुत धन्यवाद। सेमिति भल पाइबा आपण मानकर जारी रखिबे। भिडियो टिकु समस्त गोटे गोटे लाइक देबा सहित सब्सक्राइब करबा पई भूलिबेनी। त डेरी न करि आरंभ करबा। कोन पुणि दुई कोरोना आक्रांत चिन्हट। राज्यरे कोरोना आक्रांतक संख्या हैला 44। पुणि दुई जण कोरोना आक्रांत चिन्हट हेले। राज्य स्वास्थ्य और परिवार कल्याण विभाग पक्षर ट्वीट करी एही सूचना दिया जायछि। ढेंकानाळ टाउनरु जणे 51 वर्षीय महिला कोरोना आक्रांत बोली जणा पडिछि। एथिसह पश्चिमबंगर मेदिनपुररु आसी भुवनेश्वरर एक घरोई हस्पिटालले चिकित्सित होउथिबा जणे 69 वर्षीय व्यक्ति कोरोना आक्रांत थिबा चिन्हट होइछि। एहा फळरे राज्यरे कोरोना आक्रांतक संख्या 44 पहुँचिछि। पश्चिमबंगरु आसीथिबा आक्रांत सीधा आम्बुल ଆନ୍ସରେ ଭୁବନେଶ୍ୱର ଆସିଥିଲେ। ଗତକାଲି ରାଜ୍ୟରେ ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂତ୍ରରୁ ଜଣାପଡ଼ିଥିଲା। ଗତକାଲି ପରୀକ୍ଷା ହୋଇଥିବା 400 ନମୁନାରୁ ଗୋଟିଏ ବି ପଜିଟିଭ୍ ବାହାରି ନଥିଲା। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 44 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଭୁବନେଶ୍ୱରରେ କେବଳ 35 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟର କରୋନା ମାନଚିତ୍ରରେ ଯୋଡ଼ି ହୋଇଗଲା ଢେଙ୍କାନାଳ। ଏଯାବତ୍ ଭଦ୍ରକରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଓ କଳାହାଣ୍ଡିରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ କରୋନା ଆକ୍ରାନ୍ତ ହୋଇ ଜଣେ 72 ବର୍ଷିୟା ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଯୁବକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତଥ୍ୟ ଅନୁସାରେ ଗତକାଲି ସୁଦ୍ଧା ଭୁବନେଶ୍ୱରର ଶହୀଦନଗରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୟୁନିଟ୍ 4 ଓ ୟୁନିଟ୍ 5ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ସୂର୍ଯ୍ୟନଗରରେ 8 ଜଣ, କପିଳପ୍ରସାଦରେ ଜଣେ, ବମିଖାଲରୁ 14 ଜଣ, ଝାରପଡ଼ାରୁ ଆଉ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପ୍ରିଲ 30 ଯାଏଁ ଲକ୍ଡାଉନ୍ ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମହାମାରୀ କରୋନାର ମୁକାବିଲା ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟରେ ଏପ୍ରିଲ 30 ଯାଏଁ ଲକ୍ଡାଉନ୍ ଅବଧି ବୃଦ୍ଧି କରିବା ନିଷ୍ପତ୍ତି ନିଆଯିବା ସହ ସାରା ଦେଶରେ ଏପ୍ରିଲ 30 ଯାଏଁ ଲକ୍ଡାଉନ୍ ଜାରି ରଖିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ 30 ଯାଏଁ ବିମାନ ଓ ଟ୍ରେନ୍ ଚଳାଚଳ ନ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ। ଜୁନ 17 ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କ୍ୟାବିନେଟ୍ ନିଷ୍ପତ୍ତି କରିଛି। ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରୁ ରାଜ୍ୟ ସରକାର ମଣିଷ ଜୀବନକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତାହା ଅନୁଯାୟୀ ରାଜ୍ୟ କ୍ୟାବିନେଟ୍ ବୈଠକରେ 9 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ 17 ଯାଏଁ ବନ୍ଦ ରହିବ। ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ 17 ଯାଏଁ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଜାରି କରି ଏହି ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମହାମାରୀ କରୋନାର ମୁକାବିଲା ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟରେ ଏପ୍ରିଲ 30 ଯାଏଁ ଲକ୍ଡାଉନ୍ ଅବଧି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯିବା ସହ ସାରା ଦେଶରେ ଏପ୍ରିଲ 30 ଯାଏଁ ଲକ୍ଡାଉନ୍ ଜାରି ରଖିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ 30 ଯାଏଁ ବିମାନ ଓ ଟ୍ରେନ୍ ଚଳାଚଳ ନ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ। ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରୁ ରାଜ୍ୟ ସରକାର ମଣିଷ ଜୀବନକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତାହା ଅନୁଯାୟୀ ରାଜ୍ୟ କ୍ୟାବିନେଟ୍ ବୈଠକରେ 9 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ କରୋନା ମୁକାବିଲା ପାଇଁ ଭବିଷ୍ୟତ ରଣନୀତି ନେଇ ପ୍ରସ୍ତାବ, ଜରୁରୀକାଳୀନ ପାଣ୍ଠି ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ, COVID-19 ନିୟମାବଳୀ 2020ରେ ସଂଶୋଧନ ପାଇଁ ପ୍ରସ୍ତାବ, 1 ଲକ୍ଷ ପରୀକ୍ଷା କିଟ୍ ସଂଗ୍ରହ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ, ମହାମାରୀ ଆଇନରେ ଆଇନର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପାରିତ ହୋଇଛି। 3 କୋଟିରୁ ଅଧିକ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ, ଗହମ।
କୋଭିଡ୍ 19 ପରିସ୍ଥିତିରେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ 3.3 କୋଟି ହିତାଧିକାରୀଙ୍କୁ ଏପ୍ରିଲ୍, ମେ ଓ ଜୁନ୍ ମାସ ପାଇଁ 5.65 ଲକ୍ଷ ମାଟ୍ରିକ୍ ଟନ୍ ଅଗ୍ରିମ ଚାଉଳ ଓ ଗହମ ଯୋଗାଇ ଦିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 18,47,505 ପରିବାରକୁ 1,000 ଟଙ୍କା ହିସାବରେ 184.75 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ପ୍ରଦାନରେ 3,06,020 ନୂତନ ଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟରେ 12,356 ସୁଲଭ ମୂଲ୍ୟ ଦୋକାନ ଜରିଆରେ 3,19,352 ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ସରକାର ଏହି ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ସାମାଜିକ ଦୂରତ୍ୱ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଭିନ୍ନକ୍ଷମ ଓ ବୟସ୍କ ନାଗରିକଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। ଦରଦାମ ନିୟନ୍ତ୍ରଣ ପାଇଁ ଦୋକାନଗୁଡ଼ିକ ନିୟମିତ ଯାଞ୍ଚ ଓ ତଦାରଖ କରାଯାଉଛି। ରନ୍ଧନ ଗ୍ୟାସର ବିତରଣ ଓ ପେଟ୍ରୋଲ ପମ୍ପରେ ବିକ୍ରି ବଟା ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର ପ୍ରାୟ 65,000 ଅତିଥି ଶ୍ରମଜୀବୀଙ୍କୁ 1948 ଶିବିର ଜରିଆରେ ଖାଇବା ରହିବା ସୁବିଧା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମିକଙ୍କ ଅଭିଯୋଗ ଗ୍ରହଣ ପାଇଁ ଟୋଲ୍ ଫ୍ରି ନମ୍ବର 1800-3456703 ଜାରି କରାଯାଇଛି। ଆଜି ରାଜ୍ୟରେ 5,264 ଗ୍ରାମ ପଞ୍ଚାୟତରେ 3,27,955 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113 ପୌରାଞ୍ଚଳରେ 2,76,088 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଚଳିତ ରବି ଋତୁ କୃଷି କାର୍ଯ୍ୟ ଓ ଆଗାମୀ ଖରିଫ ଋତୁ ପାଇଁ ନିୟୋଜିତ କୃଷକ ଓ କୃଷି ଶ୍ରମଜୀବୀ ସେମାନଙ୍କ କାର୍ଯ୍ୟ ପୂର୍ବଭଳି ଜାରି ରଖିବେ। ଫଳ ଓ ପନିପରିବା ସହିତ ବିଭିନ୍ନ କୃଷିଜାତ ଦ୍ରବ୍ୟର ଅମଳରେ ନିୟୋଜିତ ଶ୍ରମଜୀବୀମାନେ ସାମାଜିକ ଦୂରତ୍ୱ ବଜାୟ ରଖି କାମ କରିବେ। ବିଭିନ୍ନ କୃଷି ସାମଗ୍ରୀ, କୃଷି ଓ ଉଦ୍ୟାନ କୃଷି ଉତ୍ପାଦନଗୁଡ଼ିକୁ ବିପନ୍ନ ପାଇଁ ଖୁଚୁରା ବେପାରୀ ଓ ପରିବହନ ମାଲିକମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ବିନା କଟକଣାରେ ପରିବହନ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ସାହାଯ୍ୟ ଭୁଲି ହେବ ନାହିଁ, ଡୋନାଲ୍ଡ ଟ୍ରମ୍ପ। କରୋନା ଭାଇରସ୍ ବିରୋଧରେ ସଂଗ୍ରାମ ନିମନ୍ତେ ଭାରତ ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇବାକୁ ନିଷ୍ପତ୍ତି ନେଇଥିବାରୁ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି ଯେ ଅସ୍ୱାଭାବିକ ପରିସ୍ଥିତିରେ ବନ୍ଧୁମାନଙ୍କର ସହଯୋଗ ଆହୁରି ନିବିଡ଼ ହୋଇଉଠେ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନିଷ୍ପତ୍ତି ନିମନ୍ତେ ଭାରତ ଓ ଭାରତବାସୀଙ୍କୁ ଧନ୍ୟବାଦ। ଏହା ଅବିସ୍ମରଣୀୟ। ଏହି ଲଢ଼େଇରେ ଖାଲି ଭାରତ ନୁହେଁ, ମାନବ ସମ୍ପ୍ରଦାୟକୁ ସହାୟତା ନିମନ୍ତେ ବଳିଷ୍ଠ ନେତୃତ୍ୱ ପାଇଁ ଆପଣଙ୍କୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଫକ୍ସ ନ୍ୟୁଜ୍ ଏକ ସାକ୍ଷାତକାରରେ ଟ୍ରମ୍ପ କହିଥିଲେ ଯେ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା କରିଥିଲି। ଭାରତରେ ବିପୁଳ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଉତ୍ପାଦନ ହୁଏ, ସେ କିଛି ଯୋଗାଇ ପାରିବେ କି ନାହିଁ ବୋଲି ପଚାରିଥିଲି। ସେ ଅସାଧାରଣ, ସତରେ ସେ ଭାରି ଭଦ୍ରଲୋକ। ଭାରତ ପାଇଁ ଲୋଡ଼ା ଥିବାରୁ ସେମାନେ କଟକଣା କରିଥିଲେ, ଆମକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବଟିକା ଦେଇଥିବାରୁ ଆମେରିକାରେ କରୋନା ଭାଇରସ୍ ଟିକା ପ୍ରସ୍ତୁତ ହେଲେ ଅନ୍ୟ ଦେଶମାନଙ୍କ ଠାରୁ ଭାରତ ପ୍ରଥମେ ତାହା ପାଇବ। ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେ ଯଦି କାହାକୁ ବି ସଚେତନ କରାଇପାରିଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନଥିବେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ପୁଣିଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।